ଆପଣମାନେ ଜାଣନ୍ତି କି, ଯେଉଁ 23 ଜୁଲାଇ ଆସୁଛି, 23 ଜୁଲାଇ 2025 ତାରିଖ, ଏଇ ଦିନ ହେଉଛି ଶିବରାତ୍ରି। ତେଣୁ ଯେଉଁମାନେ ଶ୍ରାବଣ ମାସରେ ବ୍ରତ ପାଳନ କରୁଛନ୍ତି, ଆପଣମାନେ ଜାଣିବା ନିହାତି ଦରକାର, ଏଇ ଦିନ ମଧ୍ୟ ଆପଣମାନେ ମନ୍ଦିର ଯାଆନ୍ତୁ, ମନ୍ଦିରରେ ଯାଇକି ପୂଜା ଅର୍ଚ୍ଚନା କରନ୍ତୁ। କ'ଣ ପାଇଁ ଯିବେ ନା, ଦେଖନ୍ତୁ, ଶିବରାତ୍ରି ଆପଣମାନେ ହୁଏତ ଜାଣିଥିବେ ଯେ ବର୍ଷକୁ ଥରେ ଜାଗର, ଯେଉଁକି ଯାହାକି ମହାଶିବରାତ୍ରି। କିନ୍ତୁ ଆଜ୍ଞା ଦେଖନ୍ତୁ, ଶିବରାତ୍ରି ବର୍ଷକରେ ଗୋଟେ ବର୍ଷରେ 12 ଥର ଶିବରାତ୍ରି ପଡ଼େ, କିନ୍ତୁ ସବୁଠାରୁ ବଡ଼ ଶିବରାତ୍ରି ଯାହାକୁ ଆମେ ମହାଶିବରାତ୍ରି ବୋଲି କୁହନ୍ତି। ଇଏ ହେଉଛି ସବୁ ଶିବରାତ୍ରି ଆଉ ସିଏ ହେଉଛି ମହାଶିବରାତ୍ରି। ଏଇ ଯେଉଁ ଶିବରାତ୍ରି ଗୁଡ଼ିକ ବର୍ଷକରେ 12 ଥର ପଡ଼େ ଏବଂ ଏଇ ଯେଉଁ ଶ୍ରାବଣ ମାସରେ 23 ତାରିଖ ଦିନ ପଡ଼ୁଛି। ଯେହେତୁ 23 ତାରିଖ ଦିନ ପଡ଼ୁଛି, ତେଣୁ ଆପଣମାନେ ନିହାତି ଭାବରେ ଶିବ ମନ୍ଦିର ଯାଆନ୍ତୁ, ଦର୍ଶନ କରନ୍ତୁ। ଯଦି ଆପଣ ଯେମିତି ସୋମବାରକୁ ଆପଣମାନେ ଯାଇକି ମହାଦେବ ଦର୍ଶନ କରୁଥିଲେ, ଏଇ ଦିନ ମଧ୍ୟ ଯାଆନ୍ତୁ ଏବଂ ମନ୍ଦିର ଯିବା ସମୟରେ ନିହାତି ଭାବରେ କିଛି ଜିନିଷ ନେଇକି ଯିବେ। କ'ଣ ନେଇକି ଯିବେ? ବେଲପତ୍ର ଫୁଲ, ଦୁଦୁରା ଫୁଲ, ଯେତେ ପ୍ରକାରର ଫୁଲ, କିଛି ଚନ୍ଦନ ଏବଂ କିଛି ଅକ୍ଷତ, ଗୁଆଟିଏ, ଏତିକି ନିହାତି ଭାବରେ ନେବେ। ସେହିପରି କ୍ଷୀର, ଗୁଡ଼, ଦହି, ମହୁ, ଘିଅ, ଦୀପ ଏବଂ ଧୂପ, ଏତିକି ଜିନିଷ ନେବେ। ଏତିକି ଜିନିଷ ନେଇକି ଟିକେ ଭଲ ଭାବରେ ସେଠି ପୂଜା କରିକି ଆସିବେ। ଯେଉଁଠି ଆପଣଙ୍କର ପାଖରେ ମନ୍ଦିର ଅଛି, ପୂଜା କରିକି ଆସନ୍ତୁ 23 ଜୁଲାଇ ଦିନ। ନିହାତି ଭାବରେ ଏଦିନ ହେଉଛି ଶିବରାତ୍ରି, ତେଣୁ ଶିବଙ୍କର ବିଶେଷ ଭାବରେ କୃପା ଆପଣଙ୍କୁ ମିଳିବ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।